କଂଗ୍ରେସ ଦଳକୁ ବହୁତ ଲୋକ ବି ଆସିସାରିଲେଣି। କଂଗ୍ରେସ ଦଳକୁ ଯିଏ ଛାଡ଼ିକିରି ଯିବ ସିଏ କେବେ ଜିତିପାରିବ ନାହିଁ। ଯେଉଁମାନେ ଛାଡ଼ିକିରି ଯାଇଛନ୍ତି ସେମାନେ ପୂର୍ବରୁ ନବଦାସ ଛାଡ଼ିଲେ କିଏ ଜିତିଛନ୍ତି କି? ବେଶୀ ଲୋକ 99% ଲୋକ ଜିତନ୍ତିନି। ଦଳ ଛାଡ଼ିଆ ଲୋକ କିଏ ଜିତିବ? ହେ ଲୋକ ବୋଲି ଆଙ୍କର କମିଟମେଣ୍ଟ ନାହିଁ, ଜବାବ ନାହିଁ। ମର୍ଦ୍ଦା କା ବାତ ହାତୀ କା ଦାନ୍ତ। କିଏ ବି କିଏ ଦଳ ଛାଡ଼ି ଯାଉଛି? ଯେଉଁମାନେ ମେଣ୍ଢି ଛେଳି ଗାଈ ଗୋରୁ ମାନେ ଦଳ ଛାଡ଼ିକି ଯାଆନ୍ତି, ଗୋଠ ଛାଡ଼ିକି ଯାଆନ୍ତି। ଗୋଠ ଷଣ୍ଢ କେବେ ଗୋଠ ଛାଡ଼ିକି ଯାଏନି। ଷଣ୍ଢ ସେ ଗୋଠ ଭିତରେ ହିଁ ବୁଲିବ, ଗାଈ ଗୋଠ ଭିତରେ ବୁଲିବ, ଷଣ୍ଢ ଭଳିଆ ରଜ ଭଳିଆ ହାଙ୍କଡ଼ ମାରିକିରି ଖାଇବ, ବୁଝିଲେ? ସେଥିପାଇଁ ଦଳ ଛାଡ଼ିକି ଯିଏ ଯାଇଛି ଏଇଟା ରାଜ୍ୟ ପାଇଁ ଶୁଭଙ୍କର ନୁହଁ। ଆଉ ଯେଉଁମାନେ ଯାଉଛନ୍ତି, କିଏ ବିଜେପି ଯାଉଛି କିଏ ବିଜେଡ଼ି ଯାଉଛି, ତାଙ୍କ ପାଇଁ କେବେ ଶୁଭଙ୍କର କି ସେ ଦଳ ପାଇଁ ବି ଶୁଭଙ୍କର ନୁହଁ। ଏବେ ଦେଖୁନାହାନ୍ତି ବିଜେପି ଦଳରେ ବି ସେ ଅବସ୍ଥା, ବିଜେପିରେ ସେ ଅବସ୍ଥା, ବିଜେପି ସେ ଅବସ୍ଥା ଯେ ଯେଉଁମାନେ ଆସିଛନ୍ତି ଆମକୁ ଟିକେଟ୍ ଦିଅ, ଦେଇପାରୁନାହାନ୍ତି, ଦେଇପାରୁନାହାନ୍ତି ଟିକେଟ୍, ହଇରାଣରେ ପଡ଼ୁଛନ୍ତି ଏବଂ ବହୁତ ଟେନସନ୍ରେ। ଦୁଇଟି ଯାକ ଦଳ ଟେନସନ୍ରେ ଅଛି ନା? ଆମେ ଫ୍ରିରେ ଅଛୁ, କଂଗ୍ରେସ ଦଳ ଏକଦମ ଫ୍ରିରେ ଅଛି। ଲିମିଟ୍ ଆମର ନେତା, ଆମ କର୍ମୀ ଅଛି ଅଧିକ, ନେତା ଅଛନ୍ତି କମ୍। ଆମେ ନିଶ୍ଚିତ ଭାବରେ 99 କରିବୁ, ତାହିଁରେ କିଛି ସନ୍ଦେହ ନାହିଁ। ଯିଏ ଯିବାଟା ଅଛି ଯାଉ, ଯିଏ ରହିବାଟା ଅଛି ରହୁ। ଆମେ ନୂଆ ୟୁଥ୍ ମାସ୍କୁ ଆମେ ଏନକରେଜ୍ କରୁଛୁ। ହଁ, ଆମର ସବୁ ରେଡ଼ି ହେଇଥିଲୁ। ଆମେ ବର୍ତ୍ତମାନ ସୁଦ୍ଧା ଟିକେଟ୍ ପ୍ରାୟ ଆପାତତ ଆମ ଟିକେଟ୍ ଫାଇନାଲ୍ ହେବାକୁ ଗଲାଣି। ଆଜି ସନ୍ଧ୍ୟା ସୁଦ୍ଧା ପ୍ରାୟ ଟିକେଟ୍ ଫାଇନାଲ୍ ହେବ, ଦିଲ୍ଲୀ ଯିବ, ଏପ୍ରୁଭ୍ ହେଇକି ଆସିବ, କିଛି ନାହିଁ। ଚିଠି ବୁଲିଲେ କ'ଣ ହେଲା? 50,000 ଆମର ଏଣ୍ଟ୍ରି ଫିଜ୍ ରଖିଛୁ, 50,000 ପଇସା। ଏଇଟା ତ କିଏ ଚୋରି କରିନେବନି, ଚେକ୍ରେ ନିଆହେବ। ଏଇଟା କ'ଣ ଚୋରି ନା ଡକାଏ ନା ଲାଞ୍ଚ? 50,000 କ'ଣ ଲାଞ୍ଚ କିଏ ଖାଏ? ନା ଟିକେଟ୍ ବିକ୍ରି ହୁଏ 50,000 ଟିକେଟ୍? କଂଗ୍ରେସ ଦଳରେ କେବେ ଟିକେଟ୍ ବିକ୍ରି ହେବାର ପ୍ରଶ୍ନ ଉଠୁନି। ଶରଦ ପଟ୍ଟନାୟକ ସମୟରେ କେବେ ଟିକେଟ୍ ବିକ୍ରି ହେବାର ପ୍ରଶ୍ନ ଉଠୁନି। ହମ୍ ହେ ଶରଦ ପଟ୍ଟନାୟକ ସତ୍, ହମ୍ ହେ ଭକ୍ତ ଦାସ ସାଙ୍ଗରେ ଆମେ ଅଛୁ। ଆମେ କଂଗ୍ରେସ ଦଳ ସାଙ୍ଗରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମନମୋହନ ସିଂ ସରକାରରେ ଆମେ MLA ଥିଲୁ, ଆଜି ବି ଆସନ୍ତା ଦିନରେ MLA ରହିବୁ, ଆଉ କଂଗ୍ରେସ ଦଳ ସାଙ୍ଗରେ ରହିବୁ। ଭୋଟ୍ ନଥିବା ଲୋକ ଷ୍ଟାର୍ ଖୋଜି ବୁଲନ୍ତି, ଫିଲ୍ମ ଷ୍ଟାର୍ ଦ୍ୱାରା ଯାହାର ଗ୍ରାଉଣ୍ଡ ଲେଭେଲରେ ଭୋଟ୍ ନାହିଁ ତା ଫିଲ୍ମ ଷ୍ଟାର୍, କିଛି ଅସୁବିଧା ନାହିଁ, ଚାଲିବ, କିଛି ନୋ ପ୍ରୋବ୍ଲେମ୍। ଆମ ଦଳର ହିରୋ ଆମେ ସମସ୍ତେ, ଗୋଟେ ଗୋଟେ ହିରୋ ଦେଖୁନାହାନ୍ତି, ହିରୋ ଭଳିଆ ହିରୋ ହିରୋଇନ୍ ଆମେ ସବୁ ଅଛୁ। ଆମ ଦଳର ଶରଦ ପଟ୍ଟନାୟକ ଗୋଟେ କେମିତି ଷ୍ଟାଇଲ ଲୋକ, ଭକ୍ତ ଦାସ କେମିତି ଷ୍ଟାଇଲ ଲୋକ, ଭାଲୁ ବାହିନୀପତି କେମିତି ଷ୍ଟାଇଲ ଲୋକ, ରମେଶ ଜେନା କେମିତି ଷ୍ଟାଇଲ ଲୋକ। ଆମେ ଗୋଟେ ଗୋଟେ ହିରୋ, ଆମ ଦଳର ସମସ୍ତେ ଗୋଟେ ଗୋଟେ ହିରୋ। ମୀନାକ୍ଷୀ ବାହିନୀପତି ହିରୋଇନ୍, ହିରୋଇନ୍ଠୁ କମ୍ କି ମୋତେ କହିଲ? ମୀନାକ୍ଷୀ ବାହିନୀପତି ହିରୋଇନ୍ଠୁ କମ୍ ଅଛି କି? ହଁ, ଭାଲୁ ବାହିନୀପତି ହିରୋଠୁ କମ୍ ଅଛି କି? ଆପଣ ରମେଶ ଜେନା କଥା କୁହନ୍ତୁ, ଶରଦ ପଟ୍ଟନାୟକ କଥା କୁହନ୍ତୁ, ଆମର ପ୍ରସାଦ ବାବୁ କଥା କୁହନ୍ତୁ, ଆପଣ ଯାହା କଥା ନେବେ ସମସ୍ତେ ଗୋଟେ ଗୋଟେ ଆମେ ହିରୋ। ଆଉ ଏ ଡୁପ୍ଲିକେଟ୍ ହିରୋକୁ ଆମେ ଆଣିବାର ନାହିଁ। ଡୁପ୍ଲିକେଟ୍ ହିରୋ ଏ ଯେଉଁମାନେ ଯାଇଛନ୍ତି ହିରୋ ହିରୋଇନ୍ ଯାଇଛନ୍ତି, ସେ ଡୁପ୍ଲିକେଟ୍, ଆମ ଓରିଜିନାଲ୍ ହେଲା।